କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ପରିଷଦର ଅଧ୍ୟକ୍ଷା ଏମ୍ ସୁଧା ରାଣୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ମହିଳା ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ସୁଧୀର କୁମାର ନନ୍ଦ, ସମ୍ମାନନୀୟ ଅତିଥି ଭାବେ ସ୍ଥାନୀୟ ଥାନା ଅଧିକାରୀ ତ୍ରିନାଥ ସେଠୀଙ୍କ ସହ ଗୋଷ୍ଠୀ ସଂଗଠିକା ଉଜ୍ଜ୍ୱଳତା ସ୍ୱାଲସିଂ ମଞ୍ଚାସୀନ ହୋଇଥିଲେ। ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ, ନାରୀ କେବଳ ଘର ଗଢ଼ି ନାହିଁ, ପୃଥିବୀ ଗଢ଼ିଛି। ଆଜିର ସମୟରେ ସେ କେବଳ ପରିବାର ଚଳାଉ ନାହିଁ, ଦେଶର ଅର୍ଥନୀତି ଓ ପ୍ରଗତିକୁ ମଧ୍ୟ ନୂଆ ଦିଶା ଦେଉଛି। ସହିଷ୍ଣୁତାର ଅନ୍ୟ ନାମ ଏବଂ ଶକ୍ତିର ଅନ୍ୟ ରୂପ ହେଉଛି ନାରୀ, ଯାହାକି ଅନ୍ତର୍ଜାତୀୟ ମହିଳା ଦିବସର ବାର୍ତ୍ତା ହେଉଛି ଗିଭ୍ ଟୁ ଗେଇନ୍। ଉଦାରତା ଓ ପରସ୍ପର ସହଯୋଗ ମାଧ୍ୟମରେ ମହିଳା ସଶକ୍ତିକରଣ କରିବା ଲକ୍ଷ୍ୟ ନେଇ ଦେଶ ତଥା ରାଜ୍ୟର ନାରୀଶକ୍ତି ଆଗଭର ହେବା ଆବଶ୍ୟକ ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଥାନା ଅଧିକାରୀ ଶ୍ରୀ ସେଠୀ ନାରୀ ଜାତିର ସୁରକ୍ଷା କବଚ ପୋକ୍ସୋ ଆଇନ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝେଇଥିଲେ। ଏହି କାର୍ଯ୍ୟକ୍ରମରେ କାଶୀନଗର ଅଞ୍ଚଳର ତିନି ଜଣ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଦାସ, କବିତାଞ୍ଜଳି ମିଶ୍ର ଓ ପ୍ରତିମା ନାୟକଙ୍କୁ ଉତ୍ତରୀୟ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି କାଶୀନଗର ଏନ୍ ଏ ସିର 13 ଗୋଟି ୱାର୍ଡ ମଧ୍ୟରେ ଥିବା ବୟୋଜ୍ୟେଷ୍ଠ ମହିଳାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ କବି ପ୍ରଶାନ୍ତ ନନ୍ଦ ଓ ସମାଜସେବୀ ହୃଷିକେଶ ଗୌଡ଼, ମେଡିଆ କ୍ଲୁବ ସଭାପତି ଆନନ୍ଦ ପାତ୍ର ଓ ସାମ୍ବାଦିକ ଅଜିତ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷର ଏନ୍ ଏ ସି ତରଫରୁ ବଡ଼ାଖାନାର ମଧ୍ୟ ଆୟୋଜନ କରାଯାଇଥିଲା। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।